ଗୋସାଣଙ୍ଗା ବରମପୁର ନା ମମତା ସାବତ ଗୋସାଣୀ ମାଙ୍ଗା ବ୍ରହ୍ମପୁର ବ୍ରହ୍ମକ୍ଷେତ୍ର ବଢ଼ିଆ ଜାଗା ଆଉ ମା କ'ଣ କେମିତି ଅନୁଭବ କରିଛୁ ଟିକେ କହିଲ ଜଗନ୍ନାଥଙ୍କର ମୋ ପ୍ରତି ବହୁତ ଅନୁଭବ ସାର୍ ମୁଁ ଆଜି କହିପାରୁନି 2015ରେ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା ମୁଁ କେବଳ ଜଗନ୍ନାଥଙ୍କୁ ଡାକି ମୋ ସ୍ୱାମୀ ଠିକ ହେଲେ ଡକ୍ଟର ମନା କରିଦେଇଥିଲା ତେଣୁ ମୁଁ ବହୁତ ଖୁସି ଜଗନ୍ନାଥ ଜଗନ୍ନାଥ ହିଁ ମୋ ମନରେ ଆଉ କିଛି ନାହିଁ ପ୍ରଭୁ ସେ ବହୁତ କ'ଣ କେମିତି ହେଲା କେମିତି କ'ଣ 2015ରେ ତାଙ୍କର ଗୋଟେ ହାଡ଼ର ପ୍ରୋବ୍ଲେମ୍ ଥିଲା ଆମେ ବଡ଼ ରଙ୍ଗନାଥଙ୍କୁ ଡକ୍ଟରଙ୍କୁ ଦେଖେଇଲୁ ସେ କହିଲେ 99% ଠିକ୍ ହେବନି ହଁ ତୁମେ ରେଷ୍ଟ ନିଅ ଇଏ କର କିନ୍ତୁ ତାଙ୍କୁ ଧରି ମୁଁ ଦୌଡ଼ି ଦୌଡ଼ିକିରି ବିଜୟ ଷଡ଼ଙ୍ଗୀ ସାର୍ ବର୍ତ୍ତମାନ ସେ ନାହାନ୍ତି ଡକ୍ଟର ସେ କରୋନାରେ ଚାଲିଗଲେ ତାଙ୍କେ ଦେଖିଲେ ମାସରେ 12,000 ମେଡ଼ିସିନ୍ ଖାଇଲେ କିନ୍ତୁ ମୋ ସ୍ୱାମୀ 6 ମାସ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ଏଇଟା ମୋ ଜୀବନର ପ୍ରଥମ ଅନୁଭୂତି ଦ୍ୱିତୀୟ ଅନୁଭୂତି ମୋ ବଡ଼ ଝିଅର କିଛି ନଥିଲା ଗୋଟେ ପୁଅ ହୋଇକି ଯିଏକି ସରିଗଲା ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କୁ ଡାକିକି 8 ବର୍ଷ ପରେ ମୋ ଝିଅର ଗୋଟେ ଝିଅ ହୋଇଛି ଏବେ ମୁଁ ପତିତ ପାବନ ମାନେ ଆଜି ଉଡ଼େଇବି ଭଗବାନଙ୍କୁ ଡାକିକିରି କାଲିଠୁ ଆସିକି ମୁଁ ପୁରୀ ଧାମରେ ରହିଛି ମୋ ଝିଅ ଜ୍ୱାଇଁ ନାତୁଣୀକି ସ୍ୱାମୀଙ୍କୁ ମୋର ଧରିକିରି ଆଉ ମୋ ଘର ଲୋକ ଶାଶୁ ମୋ ଯାଆ ଦିଅର ଝିଆରୀ ପୁତ୍ର ସବୁ ଘରେ ମୋତେ ଦେଖି ବହୁତ ଖୁସି ଅନୁଭବ କରୁଥିବେ ଭଗବାନଙ୍କର ମୋ ପ୍ରତି ବହୁତ କିଛି କରୁଣା ଜଗନ୍ନାଥଙ୍କ ବିନା ଜୀବନ ନାହିଁ କି ମୁଁ ନାହିଁ କି ସଂସାର ନାହିଁ ମୋ ମନରେ ସେତିକି ଅଛି ତେଣିକି ଭଗବାନଙ୍କର ଇଚ୍ଛା ଜୟ ଜଗନ୍ନାଥ ଏଇ ଯେଉଁ ତାଙ୍କର ହାଡ଼ର ପ୍ରୋବ୍ଲେମ୍ ଗୋଟେ ହେଇଥିଲା କହୁଥିଲେ ସେଇଟା କେମିତି କ'ଣ ହେଇଥିଲା ସେ ଡକ୍ଟର କହିଲେ ସାର୍ ଗୋଟେ ଗେପ୍ ହେଇଯାଇଛି ଯେହେତୁ ଜଏଣ୍ଟରେ ମାନେ ମାନେ ସିଟ୍ ଜଏଣ୍ଟରେ ସେ ଭଲ ମାନେ 99% ଲୋକଙ୍କର ଭଲ ହୁଏନି ଦେଖନ୍ତୁ ଆମେ ଚେଷ୍ଟା କରିବା ତାପରେ ଦେଖିବ ଭଗବାନଙ୍କର ଇଚ୍ଛା ଆଉ ହଁ ସେତେବେଳେ ସେ ଭଲ ହେଇଗଲେ ମୁଁ ଆମ ବରହମପୁରରେ କୋଟପେଟା ଗୋଟେ ଜଗନ୍ନାଥ ମନ୍ଦିର ଥିଏ ସେଇ ମନ୍ଦିରରେ ମୁଁ କେବଳ ଭଗବାନଙ୍କୁ ସେଦିନ ହେରା ପଞ୍ଚମୀ ତାଙ୍କର ସବୁ ରିପୋର୍ଟ ଆସିଲା ହଁ କିନ୍ତୁ ରିପୋର୍ଟ ସବୁ ଠିକ୍ ଥିବ ରିପୋର୍ଟ ଧରି ଷଡ଼ଙ୍ଗୀ ସାର୍ଙ୍କ ପାଖକୁ ଗଲି ଷଡ଼ଙ୍ଗୀ ସାର୍ କହିଲେ ତୁ ତାର ପୁଡ଼ିଆ ଚଢ଼ା ଚା କମା ମୁଁ ତୋ ସ୍ୱାମୀଙ୍କୁ ଭଲ କରିବା ଦାୟିତ୍ୱ ମୋର ମୋ ଭାଇ ସେ ଡକ୍ଟରଙ୍କୁ ଦେଖେଇଥିଲା ସମସ୍ତଙ୍କର ଇଏରେ ଭଗବାନଙ୍କର ଆଶୀର୍ବାଦରେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଏବେ ରିଟାୟାର୍ଡ଼ କରିଛନ୍ତି ମୋ ଝିଅକୁ ମଧ୍ୟ ଗୋଟେ ସନ୍ତାନ ଦେଲେ ହଉ ମା ବଡ଼ ଖୁସିରେ ବର୍ତ୍ତମାନ ଅଛନ୍ତି ଆନନ୍ଦ ଆଶ୍ରୁ ଇଏ ସେତେବେଳର କଥା ଆଚ୍ଛା ମା ଜୟ ଜଗନ୍ନାଥ ଟିଭି ଦେଖ ନିଶ୍ଚୟ ସାର୍ ଏବେ ଟିଭିଟା ଆମର ଟିକେ ଖରାପ ହେଇଯାଇଛି ହେଲେ ବି ମୁଁ ଦେଖୁଛି ଯେତେବେଳେ ସମୟ ପାଉଛି ଆଉ 15 ଦିନ ହେଲା ଦେଖିନି ଆଗରୁ ଦେଖୁଛି ଖରାପ ହେଇଛି ତିଆରି ହବ ଆଉ ନା କ'ଣ ନୂଆ ନୂଆ ପୁଅ ନାହିଁ ସାର୍ 2ଟା ଝିଅ ମୁଁ ବହୁତ ଖୁସିରେ ଅଛି କିନ୍ତୁ ଗୋଟେ ନାତି ଗୋଟେ ନାତୁ ଅପର୍ଣ୍ଣା ଗୋଟେ କାହ୍ନା ଗୋଟେ ଅପର୍ଣ୍ଣା ହଉ ନାତି ନାତୁଣୀକୁ ସାଙ୍ଗରେ ଧରି ଖେଳୁଥାଅ ଏମିତି ହସ ଖୁସିରେ ଥାଅ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ମା ଧନ୍ୟବାଦ ଜୟ ଜଗନ୍ନାଥ